ଦେଶୀ ଚିକେନ୍ ଦେଇକି ଭାଇ ମୋତେ ଆଜି ଠକିଦେଲା। ଭାଇକୁ ଚିକେନ୍ ଆଣିବାକୁ କହିଲି ଆଉ ଭାଇ ମୋତେ ଦେଶୀ ଚିକେନ୍ ଦେଇକି ଠକିଦେଲା। ଆଉ ଖାଇବା ପର୍ଯ୍ୟନ୍ତ ମୁଁ ବିଲକୁଲ ଜାଣିନଥିଲି କି ଏଇଟା ଦେଶୀ ଚିକେନ୍ ବୋଲି। ଆଜି ଖାଇବାରେ ଚିକେନ୍ ଆଉ ଭାତ ହେଇଥିଲା। ଆଉ ଚିକେନ୍ର ଲୁକ୍ଟାକୁ ଦେଖି ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି, କିନ୍ତୁ ମୋତେ ବିଲକୁଲ ବି ଟେଷ୍ଟି ଲାଗିଲା। ଆଉ ଚିକେନ୍ ସରିବା ପର୍ଯ୍ୟନ୍ତ ମୋ ପୁଅ ସେମିତି ଅନେଇକି ବସି, କେତେବେଳେ ସରିବ ଆଉ ଖାଇବ। ତାକୁ ଖାଇବାକୁ ଦେଇକି ମୁଁ ମୋର ନେଇଗଲି ଖାଇବାକୁ। ଅତି ଖୁସିରେ ନିଜ ପାଇଁ ବାଢ଼ିକି ନେଇ ଆଇଲି। ହେଲେ ଖାଇଲା ବେଳକୁ ମୋ ମନରେ ଡାଉଟ୍ ଥାଏ, ଏ ଚିକେନ୍ଟା ଏମିତି ଆଇଁଷିଣିଆ କ'ଣ ପାଇଁ ଲାଗୁଛି? ତା ଭିତରେ ମୋ ଭାଇ ମୋତେ ତିନିଥର ପଚାରିସାରିଲେଣି, ଭଲ ଲାଗୁଛି ନା, ଭଲ ଲାଗୁଛି ନା? ମୁଁ ଆଉ ତାକୁ କ'ଣ କହିବି? ମୁଁ କହିଲି, ହଁ, ଭଲ ଲାଗୁଛି। ଯେହେତୁ ମୁଁ ବନେଇଛି, ଆଉ ତାକୁ କ'ଣ କହିବି ଭଲ ଲାଗୁନି? ଆଉ ତାପରେ ଲାଷ୍ଟକୁ ସେ ମୋତେ କହୁଛି, ସେଇଟା ଦେଶୀ ଚିକେନ୍ ଥିଲା। ତାପରେ ମୋ ମନକୁ ବୁଝିବା ପାଇଁ ମୋମୋଜ ଆଣିଲି। ମୋମୋଜ ପୁରା ଥଣ୍ଡା ହେଇଯାଇଥିଲା। ତାକୁ ଟିକେ ଗରମ କଲି ତାୱାରେ ପକେଇକି। ଦିନରେ ଥିବା ରାଗକୁ ତାକୁ ମୋମୋଜ ଖାଇ ସୁଝେଇ ଦେଲି। ଯେ ଆପଣ ଭାବୁଥିବେ, ଇଏ ଦେଶୀ ଚିକେନ୍ ପାଇଁ ଏମିତି କ'ଣ ପାଇଁ ହେଉଛି? ଆଜ୍ଞା, ମୋତେ ଦେଶୀ ଚିକେନ୍ ବିଲକୁଲ ଭଲ ଲାଗେନି। ନା ମଟନ୍, ନା ଦେଶୀ ଚିକେନ୍, ନା କିଛି ବି। ବାସ୍, ମୋତେ ଚିକେନ୍ ଭଲ ଲାଗେ। ଆଉ ରାତିରେ ବାସ୍ ସିମ୍ପଲ୍ ତାଙ୍କୁ ଚିକେନ୍ ତରକାରୀ ଦେଇ ଆଉ ନିଜ ପାଇଁ ସନ୍ତୁଳା ବନେଇକି ଖାଇଲି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।